ଟ୍ରେଡିଂରେ ସବୁଠୁ ବଡ଼ ଶତ୍ରୁ କିଏ ଜାଣନ୍ତି? ବଜାର ନୁହେଁ, ନିଜ ମନ। ଆଜି ଆମେ ଗୋଟେ ଏମିତି ସତ କାହାଣୀ ବିଷୟ କଥା ହେବା, ଯେଉଁଠି ଗୋଟେ ଛୋଟିଆ ଇମୋସନାଲ ଭୁଲ ବହୁତ ବଡ଼ କ୍ଷତି କଲା। କିନ୍ତୁ ମଜା କଥା ହେଲା, ସେହି କ୍ଷତିରୁ ହିଁ ଜନ୍ମ ନେଲା ଗୋଟେ ଶକ୍ତିଶାଳୀ ସୁରକ୍ଷା କବଚ। ତେବେ ଚାଲନ୍ତୁ, ସେହି ଟ୍ରେଡରଙ୍କର ଭୁଲ ଆଉ ତାପରେ ତାଙ୍କର କମ୍ବ୍ୟାକ୍, ଏଇ ପୁରା କାହାଣୀଟାକୁ ଭଲ ଭାବରେ ବୁଝିବା। -3777 ଟଙ୍କା 70 ପଇସା। ଏଇଟା ଖାଲି ଗୋଟେ ନମ୍ବର ନୁହେଁ, ଏଇଟା ଗୋଟେ ଦିନର କ୍ଷତିର କାହାଣୀ। ଆଉ ଜାଣିଛନ୍ତି ଆଶ୍ଚର୍ଯ୍ୟର କଥା କ'ଣ? ଏଇଟା କୌଣସି ଗୋଟିଏ ବଡ଼ ଭୁଲ ପାଇଁ ହେଇନଥିଲା, ବରଂ ଛୋଟ ଛୋଟ ଇମୋସନରେ ନିଆଯାଇଥିବା ଅନେକ ଗୁଡ଼ିଏ ନିଷ୍ପତ୍ତିର ଫଳ ଥିଲା। ତେବେ ପ୍ରଶ୍ନ ଉଠୁଛି, ଏସବୁର ଆରମ୍ଭ ହେଲା କେମିତି? କଥାରେ ଅଛି, କୌଣସି ସମସ୍ୟାର ସମାଧାନ ତାର ମୂଳରେ ହିଁ ଲୁଚିକି ଥାଏ। ଠିକ୍ ସେମିତି ଏଇ କାହାଣୀରୁ ଶିଖିବା ପୂର୍ବରୁ ଆମକୁ ସେଦିନ ପ୍ରକୃତରେ କ'ଣ ସବୁ କ୍ଷତି ହୋଇଥିଲା, ତାକୁ ଟିକେ ଭଲ ଭାବରେ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ସେହି ଡ୍ୟାମେଜ୍ ରିପୋର୍ଟକୁ ଟିକେ ଖୋଲିକି ଦେଖିବା। ଆଚ୍ଛା, ଏଇ ରିପୋର୍ଟକୁ ଦେଖନ୍ତୁ। କିଛି ଜିନିଷ ତ ସାଧାରଣ ଲାଗୁଛି, ଯେମିତିକି ତାରିଖ, କେଉଁଥିରେ ଟ୍ରେଡ୍ ହେଲା ଆଉ କ୍ଷତିର ପରିମାଣ। କିନ୍ତୁ ପ୍ରକୃତ କାହାଣୀଟା ଲୁଚିଛି ଏହି ପ୍ରୟାସ ସଂଖ୍ୟାରେ। ଦେଖନ୍ତୁ, ଏଠି ଲେଖା ଅଛି 5। ଏହାର ମାନେ କ'ଣ? ଏହାର ମାନେ ହେଉଛି ଟ୍ରେଡର ଜଣକ ଗୋଟିଏ ହିଁ ଲୁଜିଂ ଟ୍ରେଡ୍ରେ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଏଣ୍ଟ୍ରି ନେଇଥିଲେ। ଚିନ୍ତା କରନ୍ତୁ, ଏଇଟା ଆଉ ଭୁଲ ନୁହେଁ, ଏଇଟା ଥିଲା ସିଧାସଳଖ ବଜାର ସହିତ ଯୁଦ୍ଧ। ହଉ, ତେବେ କ'ଣ ହେଲା ସେଟା ତ ଆମେ ଦେଖିଲେ। କିନ୍ତୁ ଜଣେ ସଫଳ ଟ୍ରେଡର ପାଇଁ କ'ଣ ଠାରୁ କାହିଁକି ବେଶୀ ଜରୁରୀ? ଏତେ ବଡ଼ କ୍ଷତି ହେଲା କାହିଁକି? ମୁଁ କହିବି, ଏଟା କୌଣସି ଖରାପ ଷ୍ଟ୍ରାଟେଜି କିମ୍ବା ଖରାପ ଭାଗ୍ୟ ପାଇଁ ହେଇନଥିଲା। ନା, ଏହା ପଛରେ ଥିଲା ତିନୋଟି ସାଧାରଣ କିନ୍ତୁ ବହୁତ ହି ବିପଜ୍ଜନକ ମାନସିକ ଭୁଲ। ଏଇ ଯୋଉ ତିନୋଟି ଭୁଲ ଅଛି ନା, ଏଗୁଡ଼ିକ ହେଉଛି ଟ୍ରେଡିଂରେ ଫେଲ୍ ହେବାର ଏକ ପରଫେକ୍ଟ ରେସିପି। ପ୍ରଥମେ, ଓଭର ଟ୍ରେଡିଂ, ମାନେ ଏକା ସାଙ୍ଗରେ 6ଟା ସ୍କ୍ରିପ୍ଟ ଉପରେ ନଜର ରଖିବା, ଯାହାକି ପ୍ରାକ୍ଟିକାଲି ସମ୍ଭବ ନୁହେଁ। ଦ୍ୱିତୀୟରେ, ଆଭରେଜିଂ ଡାଉନ୍, ସରଳ ଭାଷାରେ କହିଲେ ଡୁବୁଥିବା ଜାହାଜରେ ଆହୁରି ପଇସା ଢାଳିବା। ଆଉ ଶେଷରେ ସବୁଠୁ ବଡ଼ ଭୁଲ, ଦିନ ପାଇଁ କେତେ କ୍ଷତି ସହି ହେବ ତାର କୌଣସି ଲିମିଟ୍ ହିଁ ନ ରଖିବା। ବିଶ୍ୱାସ କରନ୍ତୁ, ଏଗୁଡ଼ିକ ହେଉଛି ସେହି କ୍ଲାସିକ୍ ଜାଲ, ଯେଉଁଥିରେ ପ୍ରାୟ ସବୁ ନୂଆ ଟ୍ରେଡର ଫସିଯାଆନ୍ତି। ବର୍ତ୍ତମାନ ଏଇ ବାକ୍ୟଟିକୁ ଦେଖନ୍ତୁ। ଏଇ ଗୋଟିଏ ଲାଇନ୍ ଭିତରେ ସେଦିନର ପୁରା କାହାଣୀ ଲୁଚି ରହିଛି। ଟ୍ରେଣ୍ଡକୁ ସ୍ୱୀକାର କରିବା ପରିବର୍ତ୍ତେ ମୁଁ ତା ବିରୁଦ୍ଧରେ ଲଢ଼ିଲି। ବାସ୍, ଏଇଟା ହିଁ ହେଉଛି ରିଭେଞ୍ଜ ଟ୍ରେଡିଂର ଅସଲ ପରିଭାଷା, ଯେତେବେଳେ ଲଜିକ୍ ହାରିଯାଏ ଆଉ ଇଗୋ ଜିତିଯାଏ। ଟ୍ରେଡର ଜଣକ ବଜାରକୁ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସେ ହିଁ ଠିକ୍। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର, ବଜାର ସହିତ ଯୁଦ୍ଧରେ ବଜାର ହିଁ ସବୁବେଳେ ଜିତେ। ହେଲେ କଥାରେ ଅଛି ନା, ସବୁଠୁ ବଡ଼ ଶିକ୍ଷା ବିଫଳତାରୁ ହିଁ ମିଳେ। ଆଉ ଏଇ ବଡ଼ କ୍ଷତି ସେଇ ଟ୍ରେଡରଙ୍କ ପାଇଁ ଗୋଟେ ୱେକଅପ୍ କଲ୍ ଭଳି କାମ କଲା। ଆଉ ଏଇ ଭୁଲରୁ ହିଁ ଜନ୍ମ ନେଲା ଏକ ଶକ୍ତିଶାଳୀ ରିକଭରି ପ୍ରୋଟୋକଲ୍, ମାନେ ଗୋଟେ ଏମିତି କଠୋର ନିୟମାବଳୀ, ଯାହାକୁ କୌଣସି ପରିସ୍ଥିତିରେ ବି ଭଙ୍ଗାଯାଇ ପାରିବ ନାହିଁ। ଏହା ହିଁ ଥିଲା ତାଙ୍କ ଇମୋସନ୍ ବିରୁଦ୍ଧରେ ଅସଲ ସୁରକ୍ଷା କବଚ। ତେବେ ଏହି ସିଷ୍ଟମ ତିନୋଟି ବହୁତ ସରଳ କିନ୍ତୁ ପାୱାରଫୁଲ୍ ନିୟମ ଉପରେ ତିଆରି ହେଇଛି। ଆଉ ପ୍ରତ୍ୟେକ ନିୟମର ଉଦ୍ଦେଶ୍ୟ କେବଳ ଗୋଟିଏ, ଇମୋସନକୁ ଟ୍ରେଡିଂରୁ ଦୂରେଇ ରଖିବା ଆଉ କ୍ୟାପିଟାଲକୁ ବଞ୍ଚାଇବା। ତେବେ ଚାଲନ୍ତୁ, ଗୋଟି ଗୋଟି କରି ଏହି ନିୟମଗୁଡ଼ିକୁ ବୁଝିବା। ପ୍ରଥମ ନିୟମ ହେଉଛି ଟୁ ଷ୍ଟ୍ରାଇକ୍ ରୁଲ୍ ବା ଦୁଇ ଷ୍ଟ୍ରାଇକ୍ ନିୟମ। ମନେ ପକାନ୍ତୁ ତ, ସେହି ଟ୍ରେଡର ଜଣକ ଗୋଟେ ଲୁଜିଂ ଟ୍ରେଡ୍ରେ କେତେ ଥର ପଶିଥିଲେ? 5 ଥର। ଏହି ନିୟମ ସେହି ରିଭେଞ୍ଜ ଟ୍ରେଡିଂକୁ ମୂଳରୁ ହିଁ ବନ୍ଦ କରିଦିଏ। ନିୟମଟି ବହୁତ ସରଳ। ଯଦି ଗୋଟିଏ ଷ୍ଟ୍ରାଇକ୍ ପ୍ରାଇସ୍ର ଷ୍ଟପ୍ ଲସ୍ ଦୁଇଥର ହିଟ୍ ହେଲା, ତାହେଲେ ସେଦିନ ପାଇଁ ତାକୁ ୱାଚଲିଷ୍ଟରୁ ଡିଲିଟ୍। ବାସ୍, ଆଉ ତୃତୀୟ ଥର ଚେଷ୍ଟା କରିବାର ପ୍ରଶ୍ନ ହିଁ ଉଠୁନି। ଆଉ ଦ୍ୱିତୀୟ ନିୟମ ହେଉଛି, ଲୁଜିଂ ଟ୍ରେଡ୍ରେ କେବେ ବି ଆହୁରି ଅଧିକ ପଇସା ଲଗାନ୍ତୁ ନାହିଁ। ଏହାକୁ କୁହାଯାଏ ଆଭରେଜିଂ ଡାଉନ୍, ଯାହାକି ଗୋଟେ ବହୁତ ବଡ଼ ଭୁଲ। କାରଣ ଏହାର ମାନେ ହେଉଛି ଗୋଟେ ଭୁଲ ନିଷ୍ପତ୍ତିକୁ ଆହୁରି ବଡ଼ ଭୁଲ କରିବା। ଏହାର ଠିକ୍ ଓଲଟା ହେଉଛି ପିରାମିଡିଂ ଅପ୍, ମାନେ ଯେଉଁ ଟ୍ରେଡ୍ ଲାଭ ଦେଉଛି ସେଥିରେ ଅଧିକ ପଇସା ଲଗାଇବା। ସିଧା କଥା, ସବୁବେଳେ ନିଜର ୱିନର୍ସମାନଙ୍କୁ ବ୍ୟାକ୍ କରନ୍ତୁ, ଲୁଜର୍ସମାନଙ୍କୁ ନୁହେଁ। ଆଉ ଏବେ ଆସିଲା ଶେଷ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିୟମ, ସର୍କିଟ୍ ବ୍ରେକର। ଏଇଟା ହେଉଛି ଫାଇନାଲ ସେଫ୍ଟି ନେଟ୍। ଏଇ ଟ୍ରେଡରଙ୍କ କ୍ଷେତ୍ରରେ ଏହି ଲିମିଟ୍ ଥିଲା 1500 ଟଙ୍କା। ମାନେ ଯଦି ଦିନକର କ୍ଷତି ଏହି ସଂଖ୍ୟାକୁ ଛୁଇଁଲା, ତାହେଲେ ସେଦିନ ପାଇଁ ଟ୍ରେଡିଂ ବନ୍ଦ। କୌଣସି ବାହାନା ନାହିଁ, କିଛି ନାହିଁ। କାରଣ ଟ୍ରେଡିଂରେ ସବୁଠୁ ବଡ଼ ଲକ୍ଷ୍ୟ ହେଉଛି କାଲି ପୁଣି ଟ୍ରେଡ୍ କରିବା ପାଇଁ ବଜାରରେ ବଞ୍ଚି ରହିବା। ତେବେ ଆମେ ଏହି ନିୟମଗୁଡ଼ିକ ବିଷୟରେ ତ ଜାଣିଲେ, କିନ୍ତୁ ଏହି ନିୟମଗୁଡ଼ିକ କାମ କରିବା ପାଇଁ ଏହା ପଛରେ ଥିବା ମୂଳ କଥାଟାକୁ ବୁଝିବା ନିହାତି ଦରକାର। ଆଉ ଏହାକୁ କୁହାଯାଏ 90% ନିୟମ। ଏଇଟା ହିଁ ଟ୍ରେଡିଂରେ ସଫଳତାର ପ୍ରକୃତ ରହସ୍ୟ। ଟ୍ରେଡିଂ ହେଉଛି 10% ଷ୍ଟ୍ରାଟେଜି ଆଉ 90% ସାଇକୋଲୋଜି। ଏଇ ଗୋଟିଏ ବାକ୍ୟରେ ସବୁ କିଛି ଅଛି। ଦେଖନ୍ତୁ, ଜଣେ ଟ୍ରେଡର ପାଖରେ ଦୁନିଆର ସବୁଠୁ ଭଲ ଟ୍ରେଡିଂ ସିଷ୍ଟମ ଥାଇପାରେ। କିନ୍ତୁ ଯଦି ସେହି ସିଷ୍ଟମକୁ ଡିସିପ୍ଲିନ୍ ସହିତ ପାଳନ କରିବାର ମାନସିକତା ନାହିଁ, ତେବେ ସେହି ସିଷ୍ଟମ କୌଣସି କାମର ନୁହେଁ, ପୂରାପୂରି ମୂଲ୍ୟହୀନ। ଏହି ଚାର୍ଟରେ ସେହି ସତ୍ୟଟାକୁ ଆହୁରି ସ୍ପଷ୍ଟ ଭାବରେ ଦେଖିହେଉଛି। ଟ୍ରେଡିଂର 90% ଖେଳ ମନ ଭିତରେ ହିଁ ଖେଳାଯାଏ। ଆଉ ଆମେ ଯେଉଁ ରିକଭରି ପ୍ରୋଟୋକଲ୍ ବିଷୟରେ କଥା ହେଲେ, ସେଟା କେବଳ ସେହି 10% ଷ୍ଟ୍ରାଟେଜିର ଅଂଶ ନୁହେଁ। ନା, ଏଇଟା ପ୍ରକୃତରେ ସେହି 90% ସାଇକୋଲୋଜିକୁ କଣ୍ଟ୍ରୋଲ କରିବାର ଗୋଟେ ଉପାୟ। ତେବେ ଏଇ ପୂରା କାହାଣୀରୁ ଗୋଟିଏ କଥା ସ୍ପଷ୍ଟ, ପ୍ରତ୍ୟେକ ଟ୍ରେଡରଙ୍କୁ ନିଜକୁ ବଞ୍ଚାଇବା ପାଇଁ ନିଜର ନିୟମ ତିଆରି କରିବାକୁ ହିଁ ପଡ଼ିବ। ତେଣୁ ଶେଷରେ ଗୋଟିଏ ପ୍ରଶ୍ନ ସହିତ ଆଲୋଚନାକୁ ଶେଷ କରିବା। ଜଣେ ଟ୍ରେଡରଙ୍କ ଡିସିପ୍ଲିନକୁ ବଞ୍ଚାଇ ରଖିବା ପାଇଁ ସେହି ଗୋଟିଏ ନିୟମ କ'ଣ ହୋଇପାରେ? ଏହା ଉପରେ ଚିନ୍ତା କରିବାଟା ବୋଧେ ସବୁଠୁ ଜରୁରୀ। Thanks for watching Odia Stock Pathasala. Don't forget to like, share and subscribe. Your journey to financial freedom starts here.